ତୁମେ ଆସିବ ବାପ ଭାଇ ଛାଡ଼ିକିରି ଏଇଠିକି ଆସିବ। ଏଠି ବାପ ଭାଇ ଅଛନ୍, ଏଠି ବାପ ଭାଇ ଛାଡ଼ ସେଠୁ ପଛରେକି ଯିବ। ହେଲେ ତୁମେ ସେଠୁ ବାହାରିକିରି ଆସିବ ବାପ ଭାଇ ଛାଡ଼ିକିରି ଏଠିକେ କାହିଁକି ଆସିବ? ଏଠିକେ ସବୁ ଧରିକି ଆସିବ ଆଉ ଏଇଠୁ ଧରିକି ଯିବ। ବୁଝିଲ କି ନାହିଁ? ଏ ଗୋଟେ ଝିଅ ଅଛି, ମୁଇଁ ଗୋଟେ ଝିଅ, ଦୁଇଟା ଝିଅ ହେଲା, ଆଉ ଗୋଟେ ଝିଅ ଘରେ ଅଛି, ତିନିଟା ଝିଅ ହେଲା। ଆମେ ଝିଅମାନକେ ଛାଡ଼ିଦେମୁ କାହିଁକି? ନାଇଁ, ତ ଝିଅମାନକେ ତୁମେ ନିଜେ ଚର୍ଚ୍ଚା ପରିବା କରିବ, ତୁମେ ଖୁଇବ, ତୁମେ ପିନ୍ଧେଇବ, ତୁମେ ଦେଖିବ। ହଁ, ଆଉ ଆମେ ନୁହେଁ, ସେ ତୁମେ ଯାହା କରିବ ତୁମେ କରିବ। ଆମେ ବାଇରେ ନାଇଁ, ଆମେ ବାଇରେ ଥିବୁ ସବୁବେଳେ। ଆଉ ଏ ଖାଇବା ପିଇବା କେତେ ହେଲେ ବି ଦେବ ନହେଲେ ବି ଦେବ। ଏଇଟା ପରା କହିଲି ତାଙ୍କ ଶାଶୁ କରିକି। କାହା ଶାଶୁ? ଏଇ ଛୁଆମାନଙ୍କ। ଆଉ ଏଇଟା ମୁଁ କହିଲି ଦେଖିନି, ଏଇଟା ଶାଶୁ ଜଣେ। ବୁଝିଲୁ, ସିଏ ବି ଅଛନ୍, ହେଲେ ବି କେନ୍ ହିସାବରେ ଅଛନ୍ତି ମୁଇଁ ହେଟା ବି କହିନି। ଆଉ ଏଟା ବି ଜାଣିଛି ଶାଢୀ ପିନ୍ଧଛନ୍ଟା କିଏ? ଏଇଟା ପରା କହିଲି ସୌନ୍ଦୁଣୀ ଆମର ବୋଲିକି। ତମ ସୌନ୍ଦୁଣୀ? ଆଉ ଏଇଟା ଯେନ୍ ଡ୍ରେସ୍ ପିନ୍ଧଛନ୍ଟା? ଏଟା ପୁଅଟା, ଏଟା ଆମରି ବୋଉ, ଯାହାର କହିଲେ ଆମର।